ଘରୋଇ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଯାତନାରେ ଛାତ୍ରର ଆତ୍ମହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକାଠାରେ ଥିବା ରେଭେନ୍ସା ନାମକ ଏକ ଘରୋଇ କଲେଜରେ ପଢୁଥିବା ଜଣେ ଛାତ୍ର କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରୁଥିବା ଜଣାପଡ଼ିଛି। ପରିବାରର ଅଭିଯୋଗ କ୍ରମେ ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଣ୍ଡେଇଗୋଡ଼ା ଗ୍ରାମର ବାଙ୍କବିହାରୀ ପଣ୍ଡାଙ୍କ ପୁଅ ଆଶିଷ କୁମାର ପଣ୍ଡା ଉକ୍ତ କଲେଜର ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ଗତ 4 ତାରିଖ ଦିନ ଏକ ମୋବାଇଲ ଫୋନ୍ ଚୋରି ଅଭିଯୋଗରେ କଲେଜ କର୍ତ୍ତୃପକ୍ଷ ତାକୁ ଆଣ୍ଠେଇ ଦେବା ସହ ତାର ବାପାଙ୍କୁ ଡାକି ଜିମା ଦେଇଥିଲେ। ଏଥିରେ ଆଶିଷ ମିୟମରଣ ହୋଇ ନିନ୍ଦା ଅପବାଦ ସହି ନପାରି ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଆଶିଷ ରେଭେନ୍ସା ଘରୋଇ କଲେଜରେ +2 ପଢ଼ୁଥିଲେ ଓ ତାଙ୍କୁ 17 ବର୍ଷ ହୋଇଥିଲା। ତାଙ୍କୁ ମୋବାଇଲ ଚୋରି ଅଭିଯୋଗରେ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କ ସାମ୍ନାରେ ଆଣ୍ଠେଇ ଦେବା ଫଳରେ ସେ ନିନ୍ଦା ଅପବାଦ ସହି ନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସମ୍ପୃକ୍ତ କଲେଜ ସମ୍ପାଦକ ବିଭୂତି ଭୂଷଣ ରାଉତ କହିଛନ୍ତି ଯେ ଆଶିଷ ହଷ୍ଟେଲରେ ଅନ୍ୟ ଜଣେ ଛାତ୍ରର ମୋବାଇଲ ଚୋରି କରିଥିଲା। ସେମାନେ ତାଠାରୁ ମୋବାଇଲ ଜବତ କରିବା ସହ ତାକୁ ପରିବାର ଜିମା ଦେଇଥିଲେ। ନିର୍ଯାତନା କଥାକୁ ସେ ଅସ୍ୱୀକାର କରିଛନ୍ତି। ଏହାର ପ୍ରତିବାଦରେ ଗତକାଲି ପରିବାର ଓ ଗ୍ରାମବାସୀ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଧର୍ମଶାଳା, କୁଆଖିଆ ଓ ବଡ଼ଚଣା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।